ଖୋର୍ଦ୍ଧା ଜିଲ୍ଲା ତିରିମଲ ଗାଁର ଦେବାଶିଷ ସାହୁଙ୍କୁ ମରଣାନ୍ତକ ଆକ୍ରମଣ। ସେ ବାଇକ୍ରେ ତେଲ ପକାଇ ଘରକୁ ଫେରିବା ସମୟରେ ଦୟାନଦୀ ବ୍ରିଜ୍ ଉପରେ ତିରିମଲ ଗାଁର ତିନି ଜଣ ଗାଡ଼ି ଅଟକାଇ ତାଙ୍କୁ ଟଙ୍କା ମାଗିଥିଲେ। ଦେବାଶିଷ ଟଙ୍କା ଦେବାକୁ ମନା କରିବାରୁ ତିନି ଜଣ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଦେବାଶିଷଙ୍କୁ ଆକ୍ରମଣ କରିବାରୁ ଦେବାଶିଷ ତଳେ ପଡ଼ିଯାଇଥିଲେ। ଏହି ଘଟଣା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଜଟଣୀ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ପରିସ୍ଥିତି ଗମ୍ଭୀର ଥିବାରୁ ଖୋର୍ଦ୍ଧା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦେବାଶିଷଙ୍କ ମୁଣ୍ଡ ଓ ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତିରିମଲ ପାଇକ ସାହିର ବବ୍ରୁ ବହନ ପ୍ରଧାନ ଓ ତାଙ୍କର ଦୁଇ ଜଣ ସହଯୋଗୀ ଆକ୍ରମଣ କରିଥିଲେ। ବବ୍ରୁ କିଛିଦିନ ପୂର୍ବେ ହତ୍ୟାକାଣ୍ଡ ମାମଲାରେ ଜେଲ୍ରେ ସଜା କାଟି ଫେରିଥିଲେ। ହେଲେ ବେଲ୍ରେ ଆସିବା ପରେ କିଛି ଦିନ ମଧ୍ୟରେ ସେ ପୁଣି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ଆକ୍ରମଣ କରିଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ଆଜ୍ଞା, ସନ୍ଧ୍ୟା 5:30 ମୁଁ ଯାଇଛି ବେଗୁନାପଡ଼ା ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇବା ପାଇଁକି। ପେଟ୍ରୋଲ ପକେଇକି ଫେରିବା ଭିତରେ ଆମ ଗାଁରେ ଥିବା ବ୍ରିଜ୍ର ମଝିରେ ବବୁରି ପ୍ରଧାନ, ଦିଲ୍ଲୀପ ବର୍ଦ୍ଧନା, ତାପସ ପାତ୍ର ଏ ତିନି ଜଣ ମଦ ପିଇଥିଲେ। ମୋ ଗାଡ଼ିକି ଏଠି ଅଟକେଇଲେ, ମୋତେ ମଦ ପିଇବାକୁ ପଇସା ମାଗିଲେ। ମୁଁ କହିଲି ମୋ ପାଇଁ ପଇସା ପତ୍ର ନାହିଁ, ଆମ ଗାଁର ପୂର୍ଣ୍ଣାମତି ସାରିକି ମୁଁ ଜଟଣୀ ଯିବି ଗୁଙ୍କୁ ନେଇକି। ମୁଁ ଟିକେ ତରତର ଥିଲି, ମୋତେ ଜୋରଦବସ୍ତି ଗାଡ଼ି ଚାବି ଛଡ଼େଇକି ରଖିଲେ। ଚାଳି ଛବି ଚଡ଼େଇକି ବବୁରି ପ୍ରଧାନ ମୋ ମୁଣ୍ଡକୁ ଗୋଟେ ପାହାଡ଼ ଚୋଟ ପକେଇଛି, ଦିଲ୍ଲୀପ ବର୍ଦ୍ଧନା ଆଜ୍ଞା ଫାର୍ସାରେ, ଆଜ୍ଞା ପୂର୍ବ ଶତ୍ରୁତା କିଛି ନାହିଁ, ଏମିତି ମଦ ପିଇକି ମୋତେ ଆକ୍ରମଣ କରିଛନ୍ତି। ଗତ 10 ବର୍ଷ ତଳେ ଆମ ଗାଁରେ ଗୋଟେ ମର୍ଡ଼ର କେସ୍ ଅଛି, ଆସାମୀ ଅଛି, ସେ ପୋଲିସ ଚାକିରିରେ ସେ ନିଯୁକ୍ତ ଅଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏମିତି କାଣ୍ଡ କରିଚାଲିଛି ମଦ ପିଇକି। ମୋ ସହିତ କାଲି ଆଜ୍ଞା ନିଶ୍ଚୟ ଘଟଣା ଘଟିଛି, ମୋ ଜୀବନ ବହୁତ ବିକଳରେ ପଡ଼ି ଆସେ, ନହେଲେ ମୋର ସେ 10 ବର୍ଷ ତଳେ ଯେମିତି ମର୍ଡ଼ର ହେଇଥିଲା ଆଜ୍ଞା ସେମିତି ମୋତେ ମର୍ଡ଼ର କରିଦେଇଥାନ୍ତି। ଏମିତି ଯଦି ଲୋକମାନେ ଆଉ କୁଆଡ଼େ ଯାତାୟାତ ବି କରିପାରିବେନି, ଏମିତି ଯଦି ଯିବେ କୁଆଡ଼େ ଯଦି ତେଲ ପକେଇବାକୁ ଯାଇକି ଲୋକଙ୍କୁ ହାଣିଦେବେ ତାହେଲେ ଆଉ ଲୋକ ତ ସୁରକ୍ଷିତ ନୁହଁ ନା। ଆମେ ମାଆମାନେ ଆଉ ପୁଅମାନଙ୍କୁ କୁଆଡ଼େ ଛାଡ଼ିପାରିବୁ କି? ଛାଡ଼ିପାରିବୁନି। ସାମାନ୍ୟ ଯଦି ତେଲ ପକେଇବାକୁ ଯାଇକି ଆମେ ଗୋଟେ ଆଡ଼େ ଯିବୁ ବୋଲି ବାହାରିଛୁ, ପୁଅ ଯାଉଛି, ଆସିଲା ବେଳକୁ ପୁଅ ଏମିତି ହେଇଯାଉଛି, ତାହେଲେ ଲୋକ ସୁରକ୍ଷିତ ରହିବେ କେମିତି? ଏମିତି ଯଦି ହାଣିଦେବେ ତାହେଲେ ତ ଦୁନିଆ ରହିବନି ନା। ୟା ପାଇଁ ଯାହା ଗୋଟେ ଭଲ ଷ୍ଟେପ୍ ନେଲେ ଲୋକ ଜାଣିବେ ଯେ ଏମିତିଆ କଲେ ଏମିତି ଦଣ୍ଡ ପାଆନ୍ତି, ଲୋକ ଡରିକିନା ରହିବେ। କାଲି ସନ୍ଧ୍ୟା ବୋଧେ 7:30 ଖଣ୍ଡେ ହେବ ମୁଁ ପଞ୍ଚାୟତଠି ବସିଥିଲି, ଏମାନେ ଆସିଲେ। ଇଏ ଆସିଲା ବେଳେ ୟା ପଛରୁ ଟପଟପ ହୋଇକି ରକ୍ତ ଝରୁଥାଏ, ଆମେ ସେଠୁ ଠଉରି ପାରିଲୁନି କ'ଣ କଥାଟା, ଇଏ ହସ୍ପିଟାଲ ପଳେଇଲେ। ତାପରେ କଥା ବୁଝୁ ଯେ ତାକୁ ହାଣିଦେଇଛୁ, ଏ ଆମ ନିକଟ ସେ ତେଲ ପକେଇକି ଆସୁଥିଲା, ତାଠୁ ଯାହା ମୁଁ ଖବର ନେଲି ତେଲ ପକେଇକି ଆସିଲା ପରେ ସେ ତାକୁ ତା ମୁଣ୍ଡକୁ ହାଣିଲେ ଆଉ ତାକୁ ଗାଳିଗୁଲଜ କଲେ, ତା କାନ୍ଧରେ ବି ଚୋଟ ପଡ଼ିଛି। ତେଣୁ ଆଜ୍ଞା ମୋର କହିବା କଥା ଯେ ଏଇ ଗାଁ ଭିତରେ ଆମେ କେମିତି ବଞ୍ଚିବା, ଏଇ ହାଣ୍ଡ କାଟ ମାର ଧରା ଭିତରେ କ'ଣ ବଞ୍ଚି ହେବ? ହଁ, ସେ ପର୍ଟିକୁଲାର ମୁଁ ଆସିଥିଲି ଆଜ୍ଞା ତାକୁ ଦେଖିବାକୁ, ସେ ପର୍ଟିକୁଲାର ନାଁ କହୁଛି ନା, ବବୁର ବାହାନ ପ୍ରଧାନ ଆଉ ତାପସ ପାତ୍ର ଆଉ ଜଣେ କ'ଣ ଗୁଡ଼ୁ ଡାକୁଛନ୍ତି ତା ନା ଦିଲ୍ଲୀପ ବର୍ଜା, ସେ ନିଜେ କହୁଛି ଆଜ୍ଞା ଆଗରେ ମୁଁ ତାକୁ ଆସିଥିଲି ଦେଖିବା ପାଇଁ କ'ଣ ହେଇଛି ଘଟଣା। କାଲି ରାତିରେ ଆଜ୍ଞା ମୁଁ କିଛି ଜାଣିପାରିଲିନି, ସକାଳୁ ଜାଣିଲା ବେଳକୁ ଏମିତି ଘଟଣା। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ।